22 ଏପ୍ରିଲ 6146, 23 ଏପ୍ରିଲ 6215, 24 ଏପ୍ରିଲ 6647, ରାଜ୍ୟରେ 6000 ପାର ଟ୍ରେଣ୍ଡ। ସରକାରୀ ତଥ୍ୟ କହୁଛି ଗତ ତିନି ଦିନରେ 6000 ଡେଇଁଛି ସଂକ୍ରମିତଙ୍କ ସଂଖ୍ୟା। ଏପ୍ରିଲ 1ରୁ 9 ତାରିଖ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ହଜାରେ ତଳେ ଥିଲା, କିନ୍ତୁ 10 ପରଠୁ ଭୟଙ୍କର ରୂପ ଧାରଣ କରୁଛି ମଣିଷମରା ମହାମାରୀ। ଏପ୍ରିଲ ମାସରେ ତ ସଂକ୍ରମିତଙ୍କ ସଂଖ୍ୟା 60000 ପାର କରିସାରିଛି, ତିନି ଦିନରେ କେବଳ 18826 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖାଲି ସେତିକିରେ ମନଶାନ୍ତି ହେଉନି ମହାବିନାଶକାରୀ ମହାମାରୀର, ତିନି ଦିନରେ 23 ଜଣଙ୍କର ମୁଣ୍ଡ ନେଲାନି କରୋନା, କେବଳ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁନି। ସରକାରୀ ତଥ୍ୟ ଅନୁସାରେ ରୋଗୀ ବି ଗୁରୁତର ହେଉଛନ୍ତି। ଗତ 21 ତାରିଖରେ 9021 ବେଡ୍ ଥିବାବେଳେ ରୋଗୀଙ୍କ ସଂଖ୍ୟା ଥିଲା 1782, ଆଇସିୟୁ ବେଡ୍ 2397 ଥିବାବେଳେ ରୋଗୀଙ୍କ ସଂଖ୍ୟା ଥିଲା 482। ସେହିପରି 777 ଭେଣ୍ଟିଲେଟରରୁ 106 ଜଣ ଆଡମିଟ୍ ହୋଇଥିଲେ, କିନ୍ତୁ ଆଜିର ତଥ୍ୟ ଅନୁସାରେ 8782 ବେଡ୍‌ରେ ଆଡମିଟ୍ ଅଛନ୍ତି 2140, ଆଇସିୟୁ ବେଡ୍ 2436 ରହିଥିବା ବେଳେ ଆଡମିଟ୍ ହୋଇଛନ୍ତି 748, 804 ଭେଣ୍ଟିଲେଟରରୁ 127 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେପଟେ ରାଜ୍ୟର ପଜିଟିଭ୍ ହାର 16.20% ରହିଛି। ଟେଷ୍ଟ ହେଉଥିବା ପ୍ରତି 100 ଜଣଙ୍କ ମଧ୍ୟରେ 16 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେବେ ଏ ନେଇ ଡିଏମ୍ଇଟି କହିଛନ୍ତି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଥିଲେ ବି ସ୍ଥିତିକୁ ଆଖି ଆଗରେ ରଖି ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି, ଅକ୍ସିଜେନ୍ ବି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ପଶ୍ଚିମ ଓଡ଼ିଶାରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ବେଳେ ମେ ମାସ ପ୍ରଥମ ସପ୍ତାହ ପରେ ତଳମୁହାଁ ହେବା ସମ୍ଭାବନା ରହିଛି। ବିଶେଷଜ୍ଞଙ୍କ ମତରେ ସ୍ଥିତି କେବେ ନିୟନ୍ତ୍ରଣକୁ ଆସିବ ତାହା ଆକଳନ କରିବା କଷ୍ଟକର ହୋଇଥିବାରୁ ଲୋକେ ନିୟମ ମାନିବା ଜରୁରୀ ହୋଇପଡ଼ିଛି। ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଥା, କିମ୍ବା କ୍ରାଉଡେଡ଼୍ ବା ଜନଗହଳିପୂର୍ଣ୍ଣ ଜାଗାକୁ ନ ଯିବା କଥା, ସେଇଟାକୁ ବନ୍ଦ କରିବା କଥା, କାରଣ ସେହିସବୁ ଜାଗାରେ ଆମେ ଯାହା ଦେଖୁଛୁ ଜନଗହଳି ଜାଗାରେ ସେଠାରେ ସଂକ୍ରମଣର ଆଶଙ୍କା ଅଧିକା। ଏହିସବୁ ଦୃଷ୍ଟିରୁ ଦେଖିକି ଯାହା ବି କୁହାଯାଇଛି ସେଇଟା ଯଦି ଲୋକମାନେ ସଚେତନ ହେବେ, ଆକୁ ଲକ୍ଷ୍ୟ କରିକି ଯଦି ସଚେତନ ହେବେ ଏବଂ ଭବିଷ୍ୟତରେ ନିୟମିତ ସଟ୍ଡାଉନ୍ଟାକୁ ଆମନ୍ତ୍ରଣ ନ କରିବେ ସେଇଟା ନିଶ୍ଚୟ ଶୁଭପ୍ରଦ। ଯେହେତୁ ଏଇ ଯେଉଁ ଜିଲ୍ଲାଗୁଡ଼ା ମନେକର କନ୍ଫଳାହାଣ୍ଡି ହେଲା କି ନୂଆପଡ଼ା ହେଲା କି ଆପଣଙ୍କର ସୁନ୍ଦରଗଡ଼ ହେଲା, ସେମାନଙ୍କର ବର୍ଡ଼ର ଛତିଶଗଡ଼ ବର୍ଡ଼ର ଛତିଶଗଡ଼ ସାଙ୍ଗେ ବର୍ଡ଼ର ଅଛି ବୋଲିକି ସେଇଥିପାଇଁ ସେଇଟିକେ ବଢ଼ୁଛି, ତେଣୁ ସେଇଟା ହେଉଛି ଗୋଟେ ଆମର ଟିକେ କନ୍ସର୍ନ ଅଛି। ସେଇ ତିନିଟାକୁ ଛାଡ଼ିଦେଲେ ଆପଣ ଦେଖିବେ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ 100ରୁ ଉପରକୁ ହେଇନାହାନ୍ତି ଏପର୍ଯ୍ୟନ୍ତ। ଯଦି ଆପଣ ଗୋଟିଏ ୱିକ୍ ଅପେକ୍ଷା କରିବେ, ଦେଖିବେ କ'ଣ ଟ୍ରେଣ୍ଡ କେଉଁ ଆଡ଼କୁ ଯାଉଛି, ୱେଦର ଇଟ୍ ଇଜ୍ ସ୍ପ୍ରେଡ଼ିଂ, ମେନ୍ କଥା ହେଲା ୱେଦର ସେଇଟା ଆମର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସ୍ପ୍ରେଡ୍ କରୁଛି କି ଅନ୍ୟ ଜାଗାକୁ ସେଇଟା ଦେଖିଲା ପରେ ହିଁ ଜଣାପଡ଼ିବ। ସେପଟେ କୋଭିଡ୍କୁ ବ୍ରେକ୍ ଦେବାକୁ ରାଜ୍ୟରେ ଜାରି ରହିଛି ଟିକାକରଣ ପ୍ରକ୍ରିୟା। ଶନିବାର ଓଡ଼ିଶାକୁ ଆସିଥିବା ଆଉ 1,00,000 ଟିକାକୁ ମିଶାଇ ମୋଟ 2,00,000 କୋଭିସିଲ୍ଡ ଏବଂ 3.7 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ବର୍ତ୍ତମାନ ସୁଦ୍ଧା ମୋଟ 55,50,380 ଡୋଜ୍ ଦିଆଯାଇଛି। ସେହିପରି 1 ତାରିଖରୁ ସାର୍ବଜନୀନ ଟିକାକରଣ ନେଇ ଚାଲିଛି ପ୍ରସ୍ତୁତି। କେନ୍ଦ୍ର ସହ ଆଲୋଚନା ଜାରି ରହିଥିବା ବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟିକାକରଣ ନେଇ ଖୁବ୍ ଶୀଘ୍ର ଜାରି ହେବ ନୂଆ ଏସ୍ଓପି। ଆଉ ଏଥିପାଇଁ 28 ତାରିଖରୁ କୋୱିନ୍ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ। ଆମର ଯେତିକି କୋଭିସିଲ୍ଡ ଟିକା ବର୍ତ୍ତମାନ 1,00,000 ଡୋଜ୍ ଅଛି ଆଉ ଆସିବ 1,00,000, ଟୋଟାଲ 2,00,000 ଡୋଜ୍ ହେବ, ତେଣୁ ଦିନେ କିମ୍ବା 2 ଦିନରେ ସେ ପର୍ଯ୍ୟାପ୍ତ ହେବ ଆମ ପାଇଁ। ଆଉ କୋଭାକ୍ସିନ୍ ଟିକା ଆମ ପାଖରେ 3.7 ଲକ୍ଷ ଅଛି, ତେଣୁକରି କୋଭାକ୍ସିନ୍ ଟିକାରେ କୌଣସି ଅସୁବିଧା ନାହିଁ, ସେ କଣ୍ଟିନ୍ୟୁ ରହିବ। ରାଜ୍ୟରେ ଏପରି ପରିସ୍ଥିତି ହିଁ କହୁଛି ଯଦି ବେଳ ହଉ ନିଜକୁ ସଚେତନ ନ କରିବା ତେବେ ଆଗକୁ ମହାରାଷ୍ଟ୍ର ଦିଲ୍ଲୀ ଭଳି ପରିସ୍ଥିତି ଦୂର ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।